ଭାରତର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କହିଛନ୍ତି ଯେ ଆଇପିଏଲ୍ରେ ଖେଳିବା ବେଳେ ପାକିସ୍ତାନ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ବଡ଼ ଟଙ୍କା ରୋଜଗାର କରିପାରିବେ। 2008 ଏକମାତ୍ର ବର୍ଷ ଥିଲା ଯେଉଁଥିରେ ପାକିସ୍ତାନୀ କ୍ରିକେଟରଙ୍କୁ ଆଇପିଏଲ୍ରେ ଖେଳିବାକୁ ଅନୁମତି ଦିଆଯାଇଥିଲା। ସେବେଠାରୁ ରାଜନୈତିକ ତିକ୍ତତା କାରଣରୁ ପାକିସ୍ତାନୀ କ୍ରିକେଟରଙ୍କୁ ଆଇପିଏଲ୍ରେ ଭାଗ ନେବାକୁ ବାରଣ କରାଯାଇଛି। ନିକଟରେ ରବିଚନ୍ଦ୍ରନ ଅଶ୍ୱିନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆହତ ପାକିସ୍ତାନ ଦ୍ରୁତ ବୋଲରଙ୍କ ଉପରେ କିଛି ରୋଚକ ମନ୍ତବ୍ୟ ଦେଇଛନ୍ତି। ଆହତ କାରଣରୁ ଶାହିନ ଆଫ୍ରିଦି ଏସିଆ କପ୍ 2022ରୁ ବାଦ୍ ପଡ଼ିଥିଲେ। ଶାହିନଙ୍କ ଆଘାତ ଏବଂ ଅନ୍ୟ ପାକିସ୍ତାନ ବୋଲରଙ୍କ ଉପରେ ଅଶ୍ୱିନ କହିଛନ୍ତି, ଗତ ଥର ଯେତେବେଳେ ଆମେ ପାକିସ୍ତାନକୁ ସାମ୍ନା କରିଥିଲୁ ସେତେବେଳେ ସାଦବ ଖାନ ଏବଂ ହରିଶ ରାଉତ ଭଲ ବୋଲିଂ କରିଥିଲେ, କିନ୍ତୁ ଶାହିନ ଆଫ୍ରିଦିଙ୍କ ବୋଲିଂ ଖେଳକୁ ବଦଳାଇ ଦେଇଥିଲା। ଭାରତୀୟ ସ୍ପିନର କହିଛନ୍ତି, ଯଦି ଶାହିନ ଆଫ୍ରିଦି ଆଇପିଏଲ୍ ନିଲାମୀରେ ଥିଲେ ଏହା କେତେ ରୋମାଞ୍ଚକର ହୋଇଥାନ୍ତା। ଏକ ଲମ୍ବା ବାମହାତୀ ସିମର ଯେ ନୂଆ ବଲ୍ ସହିତ ଖେଳ ସ୍ଥାପିତ କରେ ଏବଂ ଡେଥ୍ ଓଭରରେ ମଧ୍ୟ ବୋଲିଂ କରେ। ଯଦି ସେ ଆଇପିଏଲ୍ ନିଲାମୀରେ ଥାନ୍ତେ ସେ ହୁଏତ 14ରୁ 15 କୋଟି ଯାଇଥାନ୍ତେ।